ଯଦିଓ ୟାକୁବ୍ ଏପର୍ଯ୍ୟନ୍ତ ସ୍ୱୀକାର କରିଛି ଯେ ସହଯୋଗୀ ସେ ହିଁ ତାକୁ ଫେରାର କରିଥିଲା, କିନ୍ତୁ ସୁରକ୍ଷାକର୍ମୀଙ୍କ ଭୂମିକା କ'ଣ ଥିଲା ଯେ ପ୍ରକୃତରେ ନିଶା ଦେଇ ଅଚେତ କରାଇ ସେମାନେ ସେ ଫେରାର ହୋଇଛି ୟାକୁବ୍, ୟାକୁବ୍ ଫେରାର କରିଛି ହାଇଦରକୁ, ନା ଏମାନେ କେଉଁଠି ନା କେଉଁଠି ତା ସହିତ ସମ୍ପୃକ୍ତି ଥିଲେ ଏବଂ ସମସ୍ତ ପ୍ରକାର ସହଯୋଗ କରିଥିଲେ ଫେରାର ହେବା ପାଇଁ ହାଇଦରକୁ? ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଦିନ ହାଇଦର ଫେରାର ହେଲା ସେଦିନ ଆମେ ଯାହା ପ୍ରତିକ୍ରିୟା ନେଇଥିଲୁ, ଯିଏ ଷ୍ଟାଫ୍ ନର୍ସ ଡ୍ୟୁଟିରେ ଥିଲେ ସେ କହିବା କଥା ପାଖାପାଖି ଦୁଇଟା ସମୟରେ ବିରିୟାନୀ ଆସିଥିଲା ଏବଂ ବିରିୟାନୀ ସମସ୍ତେ ମିଶିକି ଖାଇଥିଲେ ଏବଂ ସେଇ ବିରିୟାନୀ ଖାଇକି ତାପରେ ସେ ଅଚେତ ହୋଇଥିଲେ। କିନ୍ତୁ କାଲି ଯେଉଁ ଏଫ୍ଆଇଆର୍ କରିଛନ୍ତି ଏମ୍ ଡି ମୌସମ, ଯିଏ ସୁରକ୍ଷାକର୍ମୀ ଥିଲେ, ସେ କହିଛନ୍ତି କି ତାଙ୍କ ପରିବାର ଲୋକ ଯେମାନେ ହାଇଦରର ପୁଅ ପୁତୁରା ଶଳା ଆଉ କିଛି ଲୋକ ଥିଲେ ସେମାନେ ଆସିଥିଲେ ଏବଂ ଦେଖା କରିବାକୁ ସେତେବେଳେ ତାଙ୍କ ମୁହଁକୁ କିଛି ଜଣ ହେଉଛି ବିଷାକ୍ତ ଜିନିଷ ଫୋପାଡ଼ିଥିଲେ ଏବଂ ସେ ଅଚେତ ହୋଇଯାଇଥିଲେ, ଆଉ ତାପରେ କିଛି ଜାଣିପାରୁନାହାନ୍ତି। ଦେଖନ୍ତୁ ଦୁଇଟି କଥା ଭିନ୍ନ ଭିନ୍ନ ରହୁଛି, ଗୋଟିଏ ହେଉଛି ଆଙ୍କର ଯେଉଁ ଏଫ୍ଆଇଆର୍ ହୋଇଛି କାଲି ମଙ୍ଗଳବାର ଥାନାରେ, ଇଏ ଗୋଟିଏ କଥା କହୁଛନ୍ତି ବିଷ ଫୋପଡ଼ା ହେଲା ମୋ ଉପରକୁ, କିନ୍ତୁ ସିଏ ଷ୍ଟାଫ୍ ନର୍ସ ଥିଲେ ଯେଉଁଦିନ ହାଇଦର ଫେରାଇଲା ସେଦିନ ପ୍ରତିକ୍ରିୟା ଦେଇଥିଲେ କି ସମସ୍ତେ ବିରିୟାନୀ ଖାଇଥିଲେ। ଆଗରୁ ମଧ୍ୟ ସମସ୍ତେ ଏକଥା ଆଲୋଚନା କରାଯାଉଥିଲା କି ଯେତେବେଳେ ହାଇଦର ବିରିୟାନୀ ଆଣିଥିଲା ଏ ସୁରକ୍ଷାକର୍ମୀ ମଧ୍ୟ ଖାଇଥିଲେ ଏବଂ ସେଇ ବିରିୟାନୀ ଖାଇକି ଇଏ ଅଚେତ ହୋଇଯାଇଥିଲେ, କିନ୍ତୁ କାଲି ଯେଉଁ ଏଫ୍ଆଇଆର୍ ହେଇଥିଲା ଇଏ ଆଉ ଗୋଟିଏ ଭିନ୍ନ କଥା କୁହାହେଉଛି ବିଷ ଫୋପଡ଼ା ହେଇଛି ତାଙ୍କ ମୁହଁକୁ।